ତାରା ଏବଂ ଚିକୁ ଦୟାର ଗଳ୍ପ। ଚନ୍ଦନପୁର ନାମକ ଗାଁରେ ଜଣେ ଦୟାଳୁ ଓ ବୁଦ୍ଧିମତୀ ଛୋଟ କନ୍ୟା ଥିଲା, ନାମ ତାରା। ସେ ସବୁ ଜଣମାନଙ୍କ ସହଯୋଗ କରି ନିଜ ଦିନ କାଟୁଥିଲା। ଏକଦିନ ଜଙ୍ଗଲରେ ଖେଳୁଥିବା ବେଳେ ତାରା ପିଲା ଓଠା ଖରାଇର ଅଶକ୍ତ ଦୃଶ୍ୟ ବିଭୋର ହେଇଗଲା। ତାରା ଧୀରେ ଧୀରେ ଖରାଇ ନିକଟକୁ ଗଲା ଏବଂ ସେତିକୁ ସଂରକ୍ଷା କରିବା ପାଇଁ ତାର ଘରକୁ ଆଣିଲା। ସେ ଏହାକୁ ଚିକୁ ନାହିଁରେ ଡକିଲା, ଦୁଷ୍ଟର ଚୋଟରେ ଶୋଧ ଲଗାଇ ଆରାମ ଦେଲା। ଚିକୁ ସତ୍ୟ ହେଲା ଏବଂ ଶୀଘ୍ରତାରେ ସେ ତାରାଙ୍କ ସଙ୍ଗୀରେ ଖୁସି ଘୃଣ୍ଟି ହେବାକୁ ଚାଲା ପ୍ରାରମ୍ଭ କଲା। ଏକଦିନ ତାରା ଏବଂ ଚିକୁ ଫେରି ମଝିରେ ଜଙ୍ଗଲକୁ ଗଲା। ହଠାତ୍ ଏକ ବଡ଼ ବାଘ ତାରାକୁ ଦେଖିଲା ଏବଂ ତାରାକୁ ଲକ୍ଷ୍ୟ କରିବାକୁ ଆଗାଗିଲା। ହଠାତ୍ ଚିକୁ ସେଠାରେ କାଢ଼ାଇ ସତା କଲା, ଯାହାର କାରଣରେ ତାରା ସୁରକ୍ଷିତ ହୋଇପାରିଲା। ତାରା ଓ ଚିକୁର ଗଳ୍ପ ପାଠସଙ୍ଗତ ଆମ ସମ୍ପତ୍ତି। ଆମେ ମଧ୍ୟ ଭଲ ପରିବର୍ତ୍ତନ ଆଣିବାରକୁ ଚେଷ୍ଟା କଲେ ଏ ଆଭଗିଜ ଦୟାର ପାଠିର ଗଳ୍ପରେ ଦଇ ଏବଂ ବନ୍ଧୁତ୍ୱର ଶକ୍ତି ଅନୁଭବ କରନ୍ତୁ।